ଆପଣମାନେ ଜାଣିଛନ୍ତି ତ, ଆମେ ବଢ଼ି ବିଛେଇଥିଲୁ, କିନ୍ତୁ ସକାଳୁ ସକାଳୁ ମାଙ୍କଡ଼ ଆସି ବଢ଼ିକି ଅଧା ଖାଇଗଲେଣି। ମାଙ୍କଡ଼କୁ ଗୋଡ଼ଉଛି ଗୁଡ଼ୁ, ଦେଖନ୍ତୁ, ବାଡ଼ି ଧରିକି। ଅଧା ମାଙ୍କଡ଼ ପୁରା ଖାଇଯାଇଛି ବଢ଼ି। ଦେଖନ୍ତୁ କେମିତି ଖାଇଛି ସେ। ଭାରି ମନ ଦୁଃଖ ହେଲା, କାରଣ କେତେ କଷ୍ଟରେ ବିଛେଇଥିଲୁ। ଯାହା ବି ହଉ, ମୁଁ ଏବେ ଘରକୁ ବଢ଼ି ନେଇଯାଉଛି। ଏବେ ଯଦି ମୁଁ ବଢ଼ିକି ନ ନେବି, ସେ ପୁଣି ଆସି ଖାଇବ। କେତେ ଥର ତଳ ଉପର ହଉ, ଭାରି କଷ୍ଟ ହେଉଛି ଛୋଟ ଛୁଆଟାକୁ ନେଇକି। ସେଥିପାଇଁ ମୁଁ ଯାଉଛି, ବଢ଼ିକି ନେଇଯିବି ଘରକୁ। ଯାଉଛି ପଖାଳ ଭାତ ଖାଇବା ପାଇଁ କ'ଣ ଟିକେ ବନେଇଦେବି। ବନେଇ ଦେଇକି ଟିକେ ଖାଇଦେଇକି ଟିକେ ରେଷ୍ଟ ନେବି, କାରଣ ସକାଳ 4:30 ମୁଁ ଉଠିକି ସବୁ କାମ ସାରିକି ବହୁତ ତକଲିଫ ହେଉଛି। ଆଉ ତାପରେ ଛୋଟ ଛୁଆ ଏକା ବି। ଶୀତ ଦିନର ଖରାରେ ଖାଇବା ଯେଉଁ ମଜା ଅଛି, ତା କେଉଁଠି ବି ଦୁନିଆରେ ନାହିଁ। ସକାଳୁ ସକାଳୁ ବସିକି ଛାତ ଉପରେ ଖରା ପଡ଼ିଛି, ପଖାଳ ଭାତ, ବାଇଗଣ ଭଜା, ପାଳଙ୍ଗ ଶାଗ ହେଇଛି, ଭାତ ତ ପୁରା। ଆପଣମାନଙ୍କୁ ଭଲ ଲାଗେ କି, ମୋତେ କମେଣ୍ଟ କହିବେ ନିଶ୍ଚିତ। ସାଙ୍ଗମାନେ, ଆମ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିନାହାନ୍ତି ସାଙ୍ଗମାନେ, ଲାଷ୍ଟ ଯାଇ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।